ପୋଲିସ ତ ତାକୁ ଆରେଷ୍ଟ କରିଛି। ଆରେଷ୍ଟ କରିକିରି ତାର ପଚରା ଉଚରା କ'ଣ କରିଛନ୍ତି କ'ଣ ନାହିଁ ମୁଁ ଏବେ ଜଷ୍ଟ ପହଞ୍ଚିଛି କୁଆଖିଆ ଥାନାକୁ। ଏଫଆଇଆର କପି ନେଇନଥିଲି ସେଦିନ, ସେ ଏଫଆଇଆର କପି ନେବା ପାଇଁ ଆସିକିରି ପହଞ୍ଚିଲି। ସବିଶେଷ ବିବରଣୀ କିଛି ଜାଣିନାହିଁ ମୁଁ, ତଥାପି ମୁଁ କହୁଛି ଯେ ମୋ ଝିଅର ଯାହା ହେଇଛି ଏ ସଂସାରରେ ଆଉ କାହା ଝିଅ ପ୍ରତି ସେମିତି ନ ହଉ। ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା ତାକୁ ବି କେସ୍ର ପରିସର ଭିତରକୁ ନିଅନ୍ତୁ, ନେଇକିରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ। ଦେଖନ୍ତୁ, ଆ ଭିତରେ ଦୁଇ ଦିନ ବିତିଗଲାଣି, ଆପଣ ପୋଷ୍ଟମର୍ଟମ୍ ରିପୋର୍ଟ ମିଳିଲାଣି? ପୋଷ୍ଟମର୍ଟମ୍ ରିପୋର୍ଟ ବି ମିଳିନାହିଁ। ଥାନା ପକ୍ଷରୁ କୁହାଯାଇଥିଲା ଯେ ଆସନ୍ତୁ ତାପରେ ଦେଖିବା। ତେବେ କ'ଣ ମୃତ୍ୟୁ ପଛର କାରଣ ହେଇଥାଇପାରେ ବୋଲି ଆପଣ ଗୋଟେ ଅଭିଯୋଗ କରୁଥିଲେ ଯେ ପ୍ରେମ? ହଁ, ମୁଁ ପ୍ରଥମ ତ ସେ ପ୍ରେମ ସମ୍ପର୍କ ନେଇକିରି ହତ୍ୟାକାଣ୍ଡ କ'ଣ ଗୋଟେ ଘଟିଥିବ ବୋଲି ଏଇଟା ମୁଁ ଅଭିଯୋଗ କରିଥିଲି। ନାଇଁ, ଅଲଗା କୌଣସି ଦିଗ ଆପଣ ଦେଖୁଛନ୍ତି? ୟା ପରେ ତ ଅଲଗା କିଛି ଦିଗ ସେମିତି ଦେଖିପାରୁନି ମୁଁ। ତା ପାଖରୁ ଯାହା ବୟାନ ବାହାରିବ ତାପରେ ହିଁ ଜଣାପଡ଼ିବ ଯେ କେତେ ଦୂର କ'ଣ ଘଟଣାଟା ଇଏ ହେଇଛି, ସେଇଟା ପୋଲିସ ପ୍ରଶାସନ ହିଁ କହିପାରିବେ ଇନଭେଷ୍ଟିଗେସନ ପରେ। ଏଇ ଘଟଣାରେ ତଦନ୍ତରେ ପୋଲିସ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ନା? କରୁଛନ୍ତି, ସହଯୋଗ କରୁଛନ୍ତି। ଶେଷ କଥା କ'ଣ କହିବେ, କ'ଣ କ'ଣ ଚାହୁଁଛନ୍ତି? ମୁଁ ଏଇ କଥା ହିଁ ଶେଷ କଥା କହୁଛି ଯେ ମୋ ଝିଅ ସହିତ ଯେଉଁ ଘଟଣା ଘଟିଲା ଯାହା ହେଇଛି ଏ ସଂସାରରେ କେଉଁ ଝିଅ ସହିତ ନ ହଉ, ସରକାର ଟିକେ ଅଧିକ ଟିକେ ଯତ୍ନବାନ ହୁଅନ୍ତୁ, ତତ୍ପର ହୁଅନ୍ତୁ ନାରୀ ସମାଜକୁ ସୁରକ୍ଷା ଦେବା ପାଇଁ।